ତମେ କହିଦିଅ ସନ୍ଡେ ସନ୍ଡେ ମନ୍ଡେ ତାପରେ ଥର୍ସଡେ ଫ୍ରାଇଡ଼େ ସାଟର୍ଡେ ୱାଓ ଆଉ ଥରେ ସନ୍ଡେ ନାଇଁ ସନ୍ଡେ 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 ପ୍ରି ଆକ୍ଟିଙ୍ଗ ୱାନ୍ ନେଷ୍ଟ ତାପରେ ଓ ବାବା ଚାବି ତ ନାହିଁ ଚାବି ପାପା ପାଖରେ ପାପା ଗଲା ଗଲା ସନ୍ଡେ ଆଜ୍ଞା ବାୟା ବାବା କହିଦେ ସନ୍ଡେ ମନ୍ଡେ ସନ୍ଡେରୁ କହିଦେ ସନ୍ଡେ ସନ୍ଡେ ତମେ ତମେ ଏତେ ଗେଲୁ ଗେଲୁ ହେବାଟା କୋଉଠୁ ଶିଖିଲା କହିଲ ପାପା ଠୁ ନାଇଁ ନାଇଁ କିଛି ତମ ହାତ କ'ଣ କ୍ଲିନ୍ ଅଛି ତ ତମ ହାତ କ'ଣ ଗନ୍ଧା ହେଇଛି ଆଉ କହିଦେ ସନ୍ଡେ କହିଦେ ଦୁଷ୍ଟ ଦୁଷ୍ଟ